ବାପ ଘରେ ସେଇ ଝିଅକୁ ଅପେକ୍ଷା କରାଯାଏ ଯାହାର ଶାଶୁଘର ମଜବୁତ ହୋଇଥାଏ, ଯିଏ ଶାଶୁଘରେ ଖୁସିରେ ରହିଥାଏ। ନହେଲେ ତ ଶାଶୁଘରେ ସମସ୍ୟାରେ ରହିଥିବା ଝିଅକୁ ବାପଘର ବି ବୋଝ ଭାବନ୍ତି। ଯଦି ବାପଘର କମଜୋର ଥାଏ ତାହେଲେ ସେ ଝିଅକୁ ଶାଶୁଘରେ ଅନେକ ତାନା ଶୁଣିବାକୁ ପଡ଼େ, ଅନେକ ଦେଖା ଶିକ୍ଷା କଥା ଶୁଣିବାକୁ ପଡ଼ିଥାଏ। ଏମିତିକି ସମ୍ମାନ ବି ମିଳିନଥାଏ। ଏମିତିକି ଶାଶୁଘର ଯଦି କମଜୋର ଥାଏ ତାହେଲେ ବାପଘର ବି ଅନେକ କଥା ଶୁଣିବାକୁ ପଡ଼େ, ବେସମ୍ମାନ ହେବାକୁ ପଡ଼ିଥାଏ। ଶେଷରେ ଆମ ଝିଅମାନଙ୍କର ପ୍ରକୃତ ଘର କେଉଁଟା? ଆମେ କୁଆଡ଼େ ଯିବୁ? ଯିବୁ ତ କୁଆଡ଼େ ଯିବୁ? ବାପଘରେ ଏଇଭଳି ସମସ୍ୟା, ଶାଶୁଘରେ ବି ଏଇଭଳି ସମସ୍ୟା। ତେଣୁ ଝିଅଙ୍କ ଜୀବନଟା ବହୁତ କଷ୍ଟମୟ। ଝିଅ ଦୁହିତା ଦୁଇ କୂଳକୁ ହିତା କହି ସବୁ କଷ୍ଟକୁ ହସି ହସି ସହି ଯାଇଥାଏ। ତେଣୁ ଝିଅର କଷ୍ଟ ଉପରକୁ କେହି ଦେଖିପାରନ୍ତି ନାହିଁ, ଭିତରେ ସାଗର ଭଳି କଷ୍ଟ ସହିଥାଏ।